ପିଲାଙ୍କ ପାଇଁ ଗପଟିଏ। ଆଜିର ଶୀର୍ଷକ ସଫଳତାର ଚାବିକାଠି। କାହିଁ କେତେ କାଳର କଥା, ଗୋଟିଏ ଗାଁରେ ହରିନାମରେ ଲୋକଟିଏ ରହୁଥିଲା। ମାଟି ମାଆକୁ ସେ ଭାରି ଭଲ ପାଏ। ସେ ସବୁବେଳେ କହୁଥାଏ, ମୋ ମା' କୋଳରେ ମୋର ଜନ୍ମ, ମୁଁ ଏଇଠି ବଢ଼ିଛି, ଇଏ ହିଁ ମୋତେ ଖୁଆଇ ପିଆଇ ବଞ୍ଚେଇଛି। ଏଇ ମାଟି ମା' ପାଇଁ ମୁଁ ଲଢ଼ିବି, ଏହାରି କୋଳରେ ସୁନା ଫଳେଇବି। ସତକୁ ସତ ସେ ସବୁବେଳେ ତା ଜମିରେ ଖରା, ବର୍ଷା, ଶୀତ, କାକର ସବୁ ସହି ଚାଷରେ ଲାଗିଥାଏ। ତାକୁ ଗାଁ ଲୋକଙ୍କ ସହିତ ବସି ଥଟ୍ଟା ତମାସ କରିବା, ତାସ୍ ଖେଳିବା, ପରଚର୍ଚ୍ଚାରେ ସମୟ ବିତାଇବା କେହି କେବେ ଦେଖି ନାହିଁ। ତା ଜମି ଭଲ ତ ସିଏ ଭଲ। କଠିନ ପରିଶ୍ରମ କରିବାକୁ ତାକୁ ଭୟ ଲାଗେ ନାହିଁ। ପ୍ରକୃତିର ନିୟମ ଅନୁଯାୟୀ ସବୁ ବର୍ଷା ତା ଜମିରେ ବହୁତ ଭଲ ଫସଲ ଫଳିଥାଏ। ମାଟି ମା ତାକୁ ସେ ତା ଜୀବନଠାରୁ ବି ଅଧିକ ଭଲ ପାଏ। ଏମିତି ଭାବରେ ଦିନ ରାତି ମାସ ବର୍ଷ ଗଡ଼ି ଚାଲିଥାଏ। ଥରେ ପାଣିପାଗବିତ୍ମାନେ ସୂଚନା ଦେଲେ ଯେ ଏହି ବର୍ଷ ନିଶ୍ଚିତ ଭାବରେ ଦୁର୍ଭିକ୍ଷ ହେବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସତକୁ ସତ ତାହା ହିଁ ସତ୍ୟ ପ୍ରମାଣିତ ହେଲା। ଧୀରେ ଧୀରେ ଖରାର ପ୍ରକୋପ ବଢ଼ିବାକୁ ଲାଗିଲା। ବୁନ୍ଦାଏ ବର୍ଷା ଭୂଇଁରେ ପଡ଼ିଲା ନାହିଁ। କଳହାଣ୍ଡି ମେଘ ଘୋଟି ଆସି ପୁଣି କୁଆଡ଼େ ଉଭେଇ ଯାଉଥିଲା। ସମସ୍ତେ ହରାଶ ହୋଇ ସର୍ବନିୟନ୍ତା ଭଗବାନଙ୍କୁ ଡାକିବାକୁ ଲାଗିଲେ। କେଉଁଠି ବର୍ଷା ପାଇଁ ଯଜ୍ଞ ଚାଲିଲେ ତ ଆଉ କେଉଁଠି ପଶୁ ବଳି ପଡ଼ୁଥିଲା। କେତେ ନା କେତେ ନିରୀହ ପଶୁ ବଳି ପଡ଼ିଥିଲା, ସେହି ପ୍ରତି କାହାର ଖାତିର ନଥିଲା। ଏହାରି ଭିତରେ ଲୋକମାନେ ଜମିବାଡ଼ି କଥା ବି ଭୁଲି ଯାଇଥିଲେ। ଜମି ସବୁ ଫାଟି ଆଁ କରିଥାଏ, ଯେମିତି ଘାସ ବି କଅଁଳୁ ନଥାଏ। ହେଲେ ହରି କଥା ଭିନ୍ନ। ଗାଁର ଯଜ୍ଞ, ପଶୁ ବଳି କୌଣସି କଥାରେ ସେ ମୁଣ୍ଡ ପୁରାଉ ନଥିଲା। ସେ ସବୁଦିନ ପରି ତା ଜମିକୁ ଯାଇ ହଳ କରୁଥିଲା, ମାଟି ଖୁସାଉଥାଏ, ସେଇଠି ବସି ଆକାଶକୁ ଚାହିଁ ଗୁଣୁଗୁଣୁ ହେଉଥାଏ। ହେଲେ ଜମିକୁ ବାହାରିବା ପୂର୍ବରୁ ତାର ସ୍ତ୍ରୀକୁ କହିଯାଉଥାଏ, ଗାଁରେ ବର୍ଷା ପାଇଁ ଯେତେ ଯାହା କରୁଛନ୍ତି, ସେଥିପାଇଁ ଯାହା ଦରକାର ତୋତେ କେହି ମାଗିବାକୁ ଆସିଲେ ତାଙ୍କୁ ଖାଲି ହାତରେ ଫେରେଇବୁ ନାହିଁ, ଯାହା କିଛି ନିଶ୍ଚୟ ଦେବୁ। ଏତିକି କହି ସେ ତା ହଳ ଲଙ୍ଗଳ ଆଦି ଧରି ଜମିକୁ ବାହାରି ଯାଉଥାଏ। ଲୋକମାନେ ତାକୁ ପାଗଳ କହି ଥଟ୍ଟା କରିବାକୁ ମଧ୍ୟ ପଛେଇଲେ ନାହିଁ। ତା ସ୍ତ୍ରୀକୁ ଏସବୁ ଭାରି ଅପମାନ ବୋଧ ହେଲା। ସେ ହରିକୁ କହିଲା, ବର୍ଷା ତ ହେବାର ନାହିଁ, ତମେ କାହିଁକି ଖାଲିଟାରେ ସବୁଦିନ ଜମିକୁ ଧାଇଁ ଯାଉଛ? ଲୋକମାନେ ଭାରି ଟାହିଆ ଟାପର କରୁଛନ୍ତି। ହରି ତା ସ୍ତ୍ରୀକୁ କହିଲା, ତୁ ଜମାରୁ ସେମାନଙ୍କ କଥା ଶୁଣନା। ସେମାନଙ୍କ କହିବା କଥା ସେମାନେ କହିବେ, ମୁଁ ମୋ କାମ କରିବି। ମୁଁ ମାଟି ମା ପରା ମୋତେ ଡାକୁଛି। ମୋତେ ନ ଦେଖିଲେ ତା ମନ ଭାରି କଷ୍ଟ ହେଉଛି। ତା ପାଖକୁ ନ ଗଲେ ବି ମୋ ପେଟକୁ ଦାନା ଜୁଟିବ ନାହିଁ। ତୁ ସେମାନଙ୍କ କଥା ଆଦୌ ଶୁଣନା। ସ୍ତ୍ରୀକୁ ଏମିତି କହି ହରି ତା ଜମିକୁ ବାହାରି ଗଲା। ଜମିରେ ପହଞ୍ଚିବା ହରି କିଛି କ୍ଷଣ ଆକାଶକୁ ଚାହିଁ ରହିଲା। ଧୀରେ ଧୀରେ ସୂର୍ଯ୍ୟ ଦେବତା ତାଙ୍କର ପ୍ରକୋପ ବଢ଼ାଇ ଚାଲିଥାନ୍ତି। ଦୀର୍ଘ ଶ୍ୱାସଟିଏ ଛାଡ଼ି ମୁଣ୍ଡରେ ଗାମୁଛାକୁ ବାନ୍ଧି ଦେଇ ତା କାମରେ ଲାଗି ପଡ଼ିଥାଏ। ମଝିରେ ମଝିରେ ଆକାଶକୁ ଚାହିଁ ଗୁଣୁଗୁଣୁ ହୋଇ କ'ଣ କହି ଚାଲିଥାଏ। ଠିକ୍ ଏତିକି ବେଳକୁ କଳା ଭସା ବାଦଲଟିଏ ହରି ମୁଣ୍ଡ ଉପରେ ଭାସି ବୁଲୁଥାଏ। କାହିଁ କେତେବେଳକୁ ସେ ହରିକୁ ଲକ୍ଷ୍ୟ କରୁଥିଲା। ଉଦୁଳିଆ ଟାଣ ଖରାରେ କାଉ କୋଇଲିଟିଏ କେଉଁଠି ନାହିଁ। ଜମି ସବୁ ଫାଟି ଆଁ କରିଛି, ସେଥିରେ ପୁଣି ଏ ଲୋକଟି ସବୁକୁ ନିଘା ଚାହେଁ। ସେଇ ଟାଣ ଖରାରେ ସେ ଚାଷୀ ଚାଲିଛି ତାର ଜମିକୁ। ଭସା ବାଦଲଟିଏ ଭରି ଦୟା ହେଲା ହରି ଉପରେ। ସେ ବୁଝିପାରୁଥାଏ ଯେ ହରି ତାର କଥା ଶୁଣିଲେ ବି କିଏ, ତଥାପି ସେ ହରିକୁ କହିଲା, ଭାଇ, ତୁମେ କ'ଣ ଜାଣିନାହଁ, ଏସନ ବର୍ଷା ହେବ ନାହିଁ, ମରୁଡ଼ି ପଡ଼ିଯିବ। ତଥାପି ତୁମେ ଶୁଖିଲା ଟାଣୁଆ ଭୂଇଁକୁ କାହିଁକି ଚାଷ କରୁଛ? ହରି ଭାବିଲା, ତାକୁ କେହି ଥଟ୍ଟା ଏମିତି କହୁଛି। ସେ ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନାହିଁ। ସେ ସେଇଠୁ ନିଜକୁ ନିଜେ କହିଲା, ମୋ ମା ଏ ଖରାରେ ଭାରି କଷ୍ଟ ପାଉଛି। ମୁଁ କେମିତି ଘରେ ଛାଇରେ ରହିପାରିବି? ମୁଁ ଏଠିକି ଆସୁଛି, ତା ସହ ସୁଖ ଦୁଃଖ ହେଉଛି। ମୁଁ ଯଦି ଘରେ ବସିବି, ତେବେ ମୋ ଜମି ତ ଶୁଖି ଶୁଖି ଆହୁରି ଟାଣ ହୋଇଯିବ। ଏସନ ନହେଲେ ନାହିଁ, ଦିନେ ଆସିବ, ବର୍ଷା ନିଶ୍ଚୟ ହେବ। ମୁଁ ସିନା ମାଟିକୁ ଚଳି ହଳ କରି ହାଲୁକା କରିଦେଲେ ବର୍ଷା ହେବା କ୍ଷଣି ବିହନ ବୁଣିବି। ଯଦି ବର୍ଷାକୁ ଅପେକ୍ଷା କରିବି, ତେବେ ବର୍ଷା ହେଲା ବେଳକୁ ମୋ ଜମି ଆଉ ଚାଷ ଉପଯୋଗୀ ହୋଇ ରହିବ ନାହିଁ। ଆହୁରି ଗୋଟିଏ କଥା, ମୁଁ ଯଦି ଏମିତି ବସି ରହିବି, ତେବେ ମୋ ଭିତରେ ଥିବା କାମ କରିବା ପାଇଁ ସେଇ ତୃଷ୍ଣା ଶକ୍ତି ଧୀରେ ଧୀରେ ମରିଯିବ। ତେଣୁ ମୁଁ କାହିଁକି ବସିବି? ଭସା ବାଦଲକୁ ହରିର କଥାଟି ଭାରି ଭଲ ଲାଗିଲା। ସେ ଭାବିଲା, ଲୋକଟି ସତ କଥା କହୁଛି ତ। ମୁଁ ବି ଯଦି ଏମିତି ନ ବର୍ଷିବି, ଦିନେ ସମୟ ଆସିବ ମୁଁ ବର୍ଷା କରିବା ମଧ୍ୟ ଭୁଲିଯିବି। ଏମିତି କେହି ସେ ହରି ଚାଷ କରୁଥିବା ଜମିରେ ମୂଷଳ ଧାରାଏ ବର୍ଷିଗଲା। ହରି କିଛି ଭାବି ପାରୁନଥାଏ।
ଖାଲି କଇଁ କଇଁ ହୋଇ କାନ୍ଦି ମାଟିକୁ ନିଜ ଦେହରେ ବୋଳି ପକାଉଥାଏ। ବାଦଲଟିଏ ଏଇ ଖବର ଯାଇ ସବୁ ବାଦଲ ଖଣ୍ଡକୁ ଦେବା ପରେ ସେମାନେ ବି କଥାଟିର ମର୍ମ ବୁଝିପାରିଲେ ଓ ବର୍ଷା ଚାଲିଲେ। ଚାରିଆଡ଼େ ବର୍ଷା ପାଣି ଢେଉ ଖେଳିଲା। ଲୋକଙ୍କ ମନରେ ଆନନ୍ଦ କାହିଁରେ କ'ଣ? ତେବେ କଥା ହେଉଛି ଆମେ ପ୍ରତ୍ୟେହ ଯଦି ନିଜର କର୍ମ ବିଷୟରେ ସଚେତନ ହୋଇଯିବା ଏବଂ ଆମ ଉପରେ ନ୍ୟସ୍ତ ଥିବା କର୍ମକୁ ନିଜ ପାରକୁ ପର୍ଯ୍ୟନ୍ତ ଉପଯୁକ୍ତ ଭାବରେ କରିଚାଲିବା, ତେବେ ସମସ୍ୟା କାମ ଓ ସଫଳତା ଅଧିକ ମିଳିବ। ଦିବ୍ୟ ସ୍ୱପ୍ନ ପରିହାର କରିବା ସହିତ କ'ଣ ଘଟିବ, କ'ଣ ନ ଘଟିବ, ସେଥିପ୍ରତି ବୃକ୍ଷେକ୍ଷଣ ନ କରି ନିଜର କର୍ମକୁ ଉପଯୁକ୍ତ ଢଙ୍ଗରେ କରିଚାଲିଲେ ସଫଳତା ନିଶ୍ଚୟ ଦିନେ ନା ଦିନେ ଆମର କରତଳଗତ ହେବ। ସଫଳ ହେବା ପାଇଁ ଉପଯୁକ୍ତ ପ୍ରସ୍ତୁତି, କଠିନ ପରିଶ୍ରମ ଓ ବିଫଳତାକୁ ଶିକ୍ଷା ଗ୍ରହଣ ଏକାନ୍ତ ଅପରିହାର୍ଯ୍ୟ।